चली चली मो छाती तले राही था राती रे केमिति रहिबी किए मो सेवा करिबो काहे कि ताकु एका छाड़ी के आसिलो आजि राती रे किए मो पाखरे रहिबो कह मु एकला रहि परिबिनि कथा रे अछि प्रेम अमृत प्रेम अमर प्रेम शाश्वत सतरे प्रेम चिरंतन ବୟସର ଅପରାହ୍ନରେ ମଧ୍ୟ ଦେଖିବାକୁ ମିଳିଛି ସତେଜ ପ୍ରେମ ଛାତି ଫାଟି ପଡ଼ିଲା ଭଳି ପ୍ରେମ ତ ଏଇ ଅଜାଙ୍କ ଅମଳରେ ହିଁ ଥିଲା ଅଜା ଆଈଙ୍କ ପ୍ରେମ ଆଗରେ ଆଜିକାର ପ୍ରେମ ସମ୍ପୂର୍ଣ୍ଣ ଫିକା କେମିତି ହେବନି ଯେ ଅଜାଙ୍କ ଆଗରେ ଆଈ ଆଜି ବି ସେମିତି ନୂଆ ବଧଟେ ପରି ସେଥିଲାଗି କୁହାଯାଇଛି ନିଃସ୍ୱାର୍ଥ ପର ପ୍ରେମ ସବୁଠୁ ଉର୍ଦ୍ଧରେ ତେବେ ଦର୍ଶକ ବନ୍ଧୁ ଆପଣମାନେ ଭାବୁଥିବେ ଆମେ ଏ ଭିଡ଼ିଓ ଦେଖାଇ ପ୍ରେମର ବର୍ଣ୍ଣନା କାହିଁକି କରୁଛୁ କାରଣ ଏମିତି କିଛି ନିଚ୍ଛକ ପ୍ରେମର ସତ୍ୟତା ଆମ ସାମ୍ନାକୁ ଆସିଛି ଯାହା ଆପଣ ଦେଖିଲେ ତାଜୁବ ହୋଇଯିବେ ଥରେ ହାତ ଧରିଲେ ଜୀବନ ସାରା ହାତ ଧରି ବଞ୍ଚିବାକୁ ହୁଏ ଏକଥା ଆମେ ଅଜା ଆଈଙ୍କ ଠାରୁ ଶିଖିବା ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 6 ଓଡ଼ିଆ ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ